ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଟର କଚୁଡ଼ି ବନେଇବି, ଗ୍ରୀନ ମଟରରେ କଚୁଡ଼ି ତିଆରି କରିବି। ତା ପାଇଁ ମୁଁ ଏସବୁ ଜିନିଷ ନେଇଛି, ଦେଖିବା କ'ଣ କ'ଣ ସବୁ। ତା ପାଇଁ ମଇଦା ନେଇଛି, ମଇଦା ଏମିତି ଅନ୍ଦାଜରେ ଆପଣ ନେଇପାରିବେ, ଯେତିକି ଯେତେଟା କରିବେ ସେଥିରେ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଆଉ ମଟର ନେଇଛି, ଏମିତି ପାଖାପାଖି 250 ମଟର ହେବ, ତାକୁ ମୁଁ ଛଡ଼େଇ ଦେଇଛି। ଆଉ ମସଲାରେ ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଏଠି ଜିରା ପାଉଡ଼ର, ଏଠି ଆମଚୁର ପାଉଡ଼ର, ଚାଟ୍ ମସଲା, ଏଠି ରେଡ଼୍ ଚିଲି ପାଉଡ଼ର, ଏସବୁ ମସଲାରେ ନେଇଛି। ଏଠି ନେଇଛି କଞ୍ଚା ଲଙ୍କା ଆଉ ଅଦା କିଛି ନେଇଛି, ରିଫାଇନ୍ ତେଲରେ ଛାଣିବି। ଏଠି ମୁଁ ମଇଦା ଚକଟିବା ପାଇଁ ଅଳ୍ପ ଟିକେ ରିଫାଇନ୍ ତେଲ ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ନେଇଛି, ହିଙ୍ଗୁ ନେଇଛି, ଚକଟିବା ପାଇଁ ପାଣି ନେଇଛି। ପ୍ରଥମେ ମଟରକୁ ମୁଁ ଟିକେ ତରକଡ଼ା କରିକି ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡ କରିଦେବି, ସେଥିରେ ମୁଁ କଞ୍ଚା ଲଙ୍କା ଅଦା ବି ମିଶାଇଦେବି। ଏମିତି ଟିକେ ତରକଡ଼ିଆ କରିକି ମୁଁ ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡ କରିଦେଇଛି, ତାକୁ ଏବେ ମସଲା ବନେଇବା। ପ୍ରଥମେ ସେ ମସଲା ତିଆରି କରିବା ପାଇଁ ମୁଁ ତେଲ ପକାଇବି, ପାଖାପାଖି 2 ଚାମଚ, ଛୋଟ ଚାମଚରେ 4 ଚାମଚରେ 2 ଚାମଚ ତେଲ ପକାଇବି। ଅଳ୍ପଟେ ହେଙ୍ଗୁ ପକାଇବି, ତାପରେ ମୁଁ ସେ ମଟର ଦାନା ଯେଉଁ ଅଛି, ମଟର ଗ୍ରାଇଣ୍ଡ କରିଥିଲି ସେଟା ପକାଇବି। ଜଲ୍ଦି କରିବାକୁ ଭଲ ଭାବରେ ପୁରା ସିଝିଯିବ, ଯେମିତି ସେଥିରେ ମୁଁ 1 ଚାମଚ ଜିରା ପାଉଡ଼ର ପକାଇବି, ଧନିଆ ପାଉଡ଼ର ପକାଇବି, ସବୁ ମୁଁ 1 ଚାମଚ ପକାଇବି। ଏଇଟା ଆମଚୁର ପାଉଡ଼ର ପକାଇବି, ଚାଟ୍ ମସଲା ପକାଇବି, ଗରମ ମସଲା 1/2 ଚାମଚ ପକାଇବି, ଆଉ ଲାଲି ଲଙ୍କା ଗୁଣ୍ଡ 1 ଚାମଚ ପକାଇବି, ହଳଦୀ ଏକଦମ ଅଳ୍ପ ପକାଇବି, 1/2 ଚାମଚରେ ବି 1/2 ପକାଇବି, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି, ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଭଲକି ଶୁଖିଲା କରି ମସଲାଟା ହେଇଯାଇଛି, ବାସ୍ନା ବି ବଢ଼ିଆ ଅଛି। କି ଲୁଣ ପକାଇବା, ଭଲ ଭାବରେ ତାକୁ ଗୋଳେଇ ଦେବା, ଲୁଣଟା ମିଶାଇ ଦେବା। ତେଲ 2 ଚାମଚ ପକାଇବି, ଭଲ ଭାବରେ ମିଶାଇ ଦେବି। ଏକଦମ ହାଲକା କରି ଏମିତି ଚକଟିଛି, ବେଶୀ ପ୍ଲେନ୍ ବି କରିନି। ମୁଁ ଏମିତି ଅଳ୍ପ କିଛି ମଇଦାରେ ତେଲ ଟିକେ ଗୋଳିଦେବି, ଯେଉଁଟାକି ବେଲିଲା ବେଳକୁ ବେଲି ସାରିକି ମୁଁ ସେ ଭିତରେ ଦେଇକି ବେଲିବି। ଯେମିତି ଆପଣମାନେ ଜାଣିଥିବେ, ଯେମିତି ପୁରୀରେ ଯେଉଁ ଖଜା ମିଳେ ତା ଭିତରେ ଯେମିତି କୁରକୁର ଲାଗେ, ସେମିତି ଲାଗିବା ପାଇଁ ମଇଦାରେ ରିଫାଇନ୍ ତେଲ ମୁଁ ଗୋଳେଇକି ଗୋଟେ ସାଇଡ଼ରେ ରଖିଲି। 15 ମିନିଟ୍ ହେଇଗଲା, ଭଲକି ସେଟ୍ ହେଇଯାଇଛି, ଗୋଳା କରିଦେବା। ବେଶୀ ଛୋଟ କରିବାନି, ଏମିତି ରୁଟି ଯେମିତି ତିଆରି ହୁଏ ସେମିତି ଗୋଳା କରିବା। ବେଲି ଦେବା, ଅଳ୍ପଟେ ମଇଦା ନେଇକି ଗୋଲ ଖିଆକି ବେଲି ଦେବା। ମୁଁ ରୁଟି ଭଳିଆ ମୁଁ ବେଲିଦେଲି, ତାପରେ ଯେଉଁ ମୁଁ ସେ ମଇଦାର ମିଶ୍ରଣଟା କରିଥିବି ତେଲ ଦେଇକି, ସେଟାକୁ ମୁଁ ସବୁଆଡ଼େ ଦେଇଦେବି। ତାପରେ ଗୋଳେଇ ଦେବି ତାକୁ ମୁଁ ଏମିତି
ମଧ୍ୟରେ ତାକୁ ବେଲିବି। ତାପରେ ମୁଁ ତା ଭିତରେ ସେଇ ମଟରର ପୁରଟା ଭର୍ତ୍ତି କରିବି। ତା ଭିତରେ ମୁଁ ପୁରା ଦେଇଦେବି ପୁରା ଦେବି। ସବୁଆଡ଼େ ଟିକେ ପାଣି ଦେଇଦେବି, କାହିଁକି ନା ଫୁଲିଯିବାର ଚାନ୍ସ ଥାଏ, ସେଥିରେ ପାଣି ଦେଇଦେଲେ ସେଟା ଆଉ ଫୁଲିବନି। ତାକୁ ମୁଁ ମୋଡ଼ିବି। ମୋଡ଼ିଦେବି କଚୁ ହେଇଗଲା ଆମର, ପୁଣି ଆଉ ଗୋଟେ ବେଲିବା। ଚାରିଟା ବେଲି ଦେଇଛି, ବର୍ତ୍ତମାନ ତାକୁ ଛାଣିବି। ତେଲଟା ବସେଇ ଦେଇଛି ଗରମ ହେବା ପାଇଁ, ଗରମ ହେଇଗଲାଣି କିନ୍ତୁ ବେଶୀ ଗରମ ହେଇନି, ଧୀର ଆଞ୍ଚରେ ବର୍ତ୍ତମାନ ସେଗୁଡ଼ା ଛାଣିବି। ପୁଣି ଆଉ ଦୁଇଟା ପକେଇଦେବି। ତିଆରି ହେଇଯାଇଛି। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର କରିବେ, କିନ୍ତୁ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।